ମୃତ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତ କିଛି ଦିନ ପୂର୍ବରୁ ହିଁ କ୍ରାଇମବ୍ରାଞ୍ଚ ଲା ଡିଟେକ୍ସନ୍ ଟେଷ୍ଟ କରିଥିଲା ଯେ ଡିଏଫ୍ଓ ମନ୍ମଥ କୁମ୍ଭ ରୋଷେଇ ଆଉ ବିଦ୍ୟା ଭାରତୀଙ୍କର କରାଯାଇଥିଲା ଲା ଡିଟେକ୍ସନ୍ ଟେଷ୍ଟ। ବହୁ ଅପେକ୍ଷା ପରେ ଆଜି ହିଁ ରିପୋର୍ଟ ଆସିଛି ଆଉ ରିପୋର୍ଟ ବର୍ତ୍ତମାନ ଚାଲିଛି ତର୍ଜମା। ପୁରୁଣା ବୟାନ ସହିତ ବର୍ତ୍ତମାନ ଯେଉଁ ଟେଷ୍ଟର ରିପୋର୍ଟ ଆସିଛି ତାକୁ ତର୍ଜମା କରାଯାଉଛି କ୍ରାଇମବ୍ରାଞ୍ଚ ଅଫିସରେ ଜଟପଟତ୍ନ ବର୍ତ୍ତମାନ ହିଁ ଦେଇଛନ୍ତି ଯାହା ଏଡିଜି ରହିଛନ୍ତି ନିର୍ଦ୍ଦେଇଛୁ କଥା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆଗକୁ ତଦନ୍ତ ବଢ଼ିବ ଆଉ ନ୍ୟାୟ ମିଳିବ। ଏଡିଜିଙ୍କ କହିବା ମୁତାବକ ତଦନ୍ତ ଚାଲିଛି ରିପୋର୍ଟର ତଦନ୍ତ ଚାଲିଛି ତଦନ୍ତ ପରେ ହିଁ ସବୁ କଥା ସାମ୍ନାକୁ ଆସିବ ତଦନ୍ତ ପରେ ହିଁ କୁହାଯିବ ସବୁ କିଛି କଥା। କ'ଣ ରହିଥିଲା କଥା ଲା ଡିଟେକ୍ସନ୍ ଟେଷ୍ଟରେ ବିଦ୍ୟାଭାରତୀ କ'ଣ କହିଥିଲେ ଡିଏଫ୍ଓ ମନ୍ମଥ କୁମ୍ଭଙ୍କର ମଧ୍ୟ ଆସିଛି ତ ସେମାନେ ମଧ୍ୟ କ'ଣ କହିଥିଲେ ଯେଉଁ ଆଲିଗେସନ୍ ଉଠିଥିଲା ପ୍ରଥମରୁ ହିଁ ଡିଏଫ୍ଓ ବୃଷିଆ ମନ୍ମଥ କୁମ୍ଭ ଆଉ ବିଦ୍ୟାଭାରତୀ ତିନି ଜଣଙ୍କୁ ଗିରଫ ପାଇଁ ଦାବି କରାଯାଇଥିଲା ତ ପ୍ରଥମେ ଏହି ତିନି ଜଣଙ୍କୁ ହିଁ ଜେରା କରାଯାଇଥିଲା ବହୁତ ଥର ଜେରା ହୋଇଥିଲା ଦୁଇ ତିନି ଥର ତାପରେ ହିଁ ଲା ଡିଟେକ୍ସନ୍ ଟେଷ୍ଟ କରାଯାଇଥିଲା। ବର୍ତ୍ତମାନ ସେହି ଲା ଡିଟେକ୍ସନ୍ ଟେଷ୍ଟର ଫଳ ହିଁ ଆସିବାକୁ ଯାଉଛି ତ ବର୍ତ୍ତମାନ ସମସ୍ତଙ୍କର ଛାତି ଧଡ଼ପଡ଼ ହେଲାଣି ତ ଡିଏଫ୍ଓ ବର୍ତ୍ତମାନ ପାଣି ଢୁକି ପାରୁନାହାନ୍ତି। ଏପଟେ ବିଦ୍ୟାଭାରତୀ ଯାଇଛନ୍ତି ଏପଟେ ପରୀକ୍ଷା ଦେବାକୁ ତାଙ୍କର ବଲାଙ୍ଗୀରରେ ପରୀକ୍ଷା ରହିଛି ସେପଟେ ପରୀକ୍ଷା ଦେଉଛନ୍ତି ତାଙ୍କୁ ବି ମଧ୍ୟ ସବୁକିଛି ଖବର ଜଣାଯାଇଛି ଯେ ଲା ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଆସୁଛି ତ ସିଏ ବି ମଧ୍ୟ ଧଡ଼ପଡ଼ ହେଲେଣି ତାଙ୍କର ଛାତି ମଧ୍ୟ ଥରିଲାଣି। ସେପଟେ ସେମ୍ ଅବସ୍ଥା ଡିଏଫ୍ଓଙ୍କର ଡିଏଫ୍ଓ ଡରିକି ବର୍ତ୍ତମାନ ପାଣି ପିଇ ପାରୁନାହାନ୍ତି। ସେମିତି ହିଁ ସୌମ୍ୟରଞ୍ଜନଙ୍କ କେସ୍ରେ ଯଦି ସମ୍ପୃକ୍ତ ଥାନ୍ତି ଡିଏଫ୍ଓ ମନ୍ମଥ କୁମ୍ଭ ତା ସହିତ ବିଦ୍ୟାଭାରତୀ କ'ଣ ହେବେ ଏମାନଙ୍କର ଅବସ୍ଥା କାହିଁକିନା ସାରା ଓଡ଼ିଶା ଅନେଇ ବସିଛି ଏମାନେ ହିଁ ଦୋଷୀ ତ ଏମାନେ ବହୁତ ପ୍ରକାରରେ ଦୋଷୀ ଆଉ ଏମାନଙ୍କୁ ଦଣ୍ଡ ଦିଆଯାଉ। ଯଦି ଲା ଡିଟେକ୍ସନ୍ ଟେଷ୍ଟରେ ସେମିତି କିଛି ସତ ଉଗାଳିଥିବେ ତାହେଲେ ଆଗକୁ କ'ଣ କରିବ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଆପଣମାନେ ହିଁ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ରହୁଛି ନମସ୍କାର।